ମୁଁ ଏବିସି ଡାଇରିଜ୍ ତରଫରୁ ଅଲିଭା ସ୍ମୃତି କାର୍ଯ୍ୟକ୍ରମରେ କିଛି ଅଙ୍ଗେ ନିଭେଇବା ଘଟଣା ବର୍ତ୍ତମାନ ବର୍ଣ୍ଣନା କରିବାକୁ ଯାଉଛି। ମୁଁ ହେଉଛି ବଟକୃଷ୍ଣ ସାହୁ। ଏ ଗପଟି ମୋର ଛୁଆବେଳର ଗୋଟିଏ ଘୋଡ଼ା ଚଢ଼ା ଗପ। ସ୍କୁଲ ଚାରି ପାଞ୍ଚ ଦିନ ଛୁଟି ଥାଏ, ସହରରୁ ଗାଁକୁ ବାହାରିଲି। ରାସ୍ତାରେ ଯାଉଁ ଯାଉଁ ଭାବିଲି ଯାଇକି ଗାଁରେ ଘୋଡ଼ା ଚଢ଼ିବି। ଛୁଆବେଳଠୁ ପାଠ ପଢ଼ିଛି, ପାଠ ପଢ଼ିବି, ଘୋଡ଼ା ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲିଣି, ଘୋଡ଼ା ଚଢ଼ାଟା ତ ହେଇଯାଉ, ତାପରେ ଯେତେବେଳେ ଓକିଲ ହେଇକି ହବା କଥା ହବ ଆଉ କ'ଣ। ଅସଲ କାରଣ ହେଲା ଗାଁରେ ଦାଦା ଗୋଟେ ମଠ ମହନ୍ତ ପାଖରୁ 300 ଟଙ୍କା ଦେଇ ଗୋଟେ ବୁଢ଼ା ଘୋଡ଼ା କିଣିଥାନ୍ତି। ଏ ଜମିବାଡ଼ି ତଦାରଖ କରିବା ପାଇଁ ସେ ଘୋଡ଼ାରେ ବସିକି ଯିବା ଆସିବା କରନ୍ତି। ମୋ ସମବୟସୀ ଦାଦାଙ୍କ ପୁଅ ରାଜ, ସିଏ ୟା ଭିତରେ ଲୁଚିକି 2-3 ଥର ଘୋଡ଼ା ଚଢ଼ିସାରିଲେଣି। ମୋତେ ସେ କହିଛି ଯେ ମୁଁ 2-3 ଥର ଚଢ଼ିସାରିଲିଣି, ଆଉ ତୁ ଆ ତତେ ବି ଚଢ଼େଇଦେବି। ମୋର ପ୍ରଧାନ ଉଦ୍ଦେଶ୍ୟ ହେଲା ଏ ଘୋଡ଼ାଟା ଚଢ଼ିବି। କାହିଁ ପହଞ୍ଚିଲି ନଈ ସେ ପାଖରେ, ଆମ ଗାଁ ବର୍ଷା ଦିନିଆ ନଈ, ତା ଆଗ ଦିନ ଅସଳେ ବର୍ଷା ହେଇଯାଇଛି, ନଈରେ ଜଙ୍ଘେ ଉପରକୁ ପାଣି। ନଈକୂଳରେ ଯାଇକି ଠିଆ ହେଲି। ସେତେବେଳେ ତ ଆଉ ଫୁଲ୍ ପ୍ୟାଣ୍ଟ ସାଲୱାର ଏସବୁ ନଥିଲା, ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ ସେତେବେଳେ ଧୋତି ଶାଢ଼ୀ ଏମିତି ସବୁ ପିନ୍ଧିକି ଯିବା ଆସିବା କରୁଥିଲେ। ସେ ନଈ ପାରି ହେବାର ଗୋଟେ ଟ୍ରିକ୍ସ ଅଛି, ସେ ନଈ ପାଣିରେ ପଶିବେ, ଯେତେ ଯେତେ ନଈ ପାଣି ବଢ଼ି ବଢ଼ି ଯାଉଥିବ ଲୁଗାଟା ସେତେ ସେତେ ଉପରକୁ ଉଠି ଉଠିକି ଯାଉଥାଏ, ଲୁଗାଟା ଯେମିତି ନ ଚିନ୍ଥିବ। ଯିଏ ଟିକେ ଗେଡ଼ା ଲୋକ ତାଙ୍କୁ ଅଣ୍ଟେ ପାଣି ହେଇଗଲେ ସେ ଲୁଗା ବି ପୁରା ଅଣ୍ଟା ଉପରକୁ ଉଠିଯାଏ। ତାପରେ ନଈ ପାର ହେଇଗଲା ପରେ ପାଣି ଖସି ଖସି ଆସିବ, ଲୁଗାଟା ହେଠି ଖସି ଖସି ଆସିବ। ମୁଁ ବି ବାଁ ହାତରେ ହାଫ୍ ପ୍ୟାଣ୍ଟଟାକୁ ଟାଣି ଟୁଣିକି ଜାକିକି ଧୋଇଲି, ଡାହାଣ ହାତରେ ଚଟି 2-3 ଧରିକି ମୁଣ୍ଡ ଉପରେ ଥୋଇଲି, ପାର ହେଲି। ମୋ ଆଗେ ଆଗେ ଜଣେ ଭଦ୍ରଲୋକ ଯାଉଥାନ୍ତି, ବାଁ ହାତରେ ଧୋତିଟାକୁ ଟେକିଥାନ୍ତି, ଡାହାଣ ହାତରେ ଚଟି ଧରିଥାନ୍ତି, ଟିକେ ଗେଡ଼ା ଲୋକ। ଯାଉଁ ଯାଉଁ ତାଙ୍କ ଅଣ୍ଟା ପାଖାପାଖି ପାଣି ପଳେଇ ଆସେ। ସିଏ ଆଉ ଏ ବାଁ ହାତରେ ଗୋଟେ ହାତରେ ଆଉ ସେ ଧୋତି ସମ୍ଭାଳି ପାରିଲେନି, ଏ ଚଟି 2ଟାକୁ ଆଙ୍ଗୁଳି ଭିତରେ ପୁରେଇକିରି କ'ଣ କଲେ ନା ଡାହାଣ ହାତଟା ବି ଲଗେଇକିରି ଲୁଗାଟାକୁ ଚେଷ୍ଟା ଏ ନଦୀ ସୁଅରେ କ'ଣ ହେଲା, ତାଙ୍କ ଆଙ୍ଗୁଳିରୁ ଗୋଟେ ଚଟି ବାହାରିକିରି ଭାସିଗଲା। ସିଏ ଚଟିକି ସମ୍ଭାଳିବେ ଭାସି ଯାଉଛି ନା ଲୁଗାକୁ ସମ୍ଭାଳି, ଏମିତି କରି କରି ଚଟି ବି ଗଲା ଭାସି, ଲୁଗା ବି ପୁରା ଓଦା। ମୁହଁ କାନ୍ତୁ ମାଞ୍ଚୁ କରିକି ଗୋଟିଏ ଚଟି ଧରିକିରି ଉଠିଲେ ଉପରକୁ, ଏ ନଈ ପାଣିକି ନଈକି ଡଙ୍ଗାକୁ ନାଉରିକି ଯାହା ମୁହଁରେ ଆସିଲା ଗାଳି ଦେଇ ଦେଇକିରି ଗେରେ ଗେରେ ହେଇକିରି ଉପରକୁ ଉଠିଥାନ୍ତି। ଗୋଟେ ବଗୁଲିଆ ଟୋକା ଥିଲା, ସେଇଠୁ କହି ପକାଇଲା, ମଉସା ଆଉ ଗୋଟେ ଚଟି ତ ଗଲାଣି, ଆଉ ଗୋଟେ ଚଟି ଦେଇକି ତମେ କ'ଣ କରିବ, ତ ବୋଧେ ନୂଆ ଚଟି କିଣିଥାନ୍ତି, ମାୟା ଛାଡ଼ି ପାରୁନଥାନ୍ତି। ରାଗିଗଲେ, ତୋ ମୁଣ୍ଡ କାହିଁକି ଏତେ ଖେଳଉଛି, ଚଟିକି ନେଇକି ଯାଉଛି ରାତିରେ ମୁଣ୍ଡ ତଳେ ଯାଇକି ଶୋଇବି, ତୋର ଅସୁବିଧା କିଛି ଅଛି। ଏ 2-4ଟା ଟୋକା ଥିଲେ ହି ହିଁକି ହସିଲେ, ଯାହା ଗଲା ମୋ ପ୍ୟାଣ୍ଟଟା ବି ପୁରା ଚିନ୍ତି ଯାଇଥାଏ। ଗାଁରେ ଯାଇକି ପହଞ୍ଚିଲି, ଗାଁରେ ଯାଇକି ଶୁଣିଲି ଯେ ଘୋଡ଼ା କିଣା ହେଲା ପରେ ସେ ବୁଢ଼ା ଘୋଡ଼ାଟାକୁ ଆମ ଦାଣ୍ଡ ଗୋଟେ ନଡ଼ିଆ ଗଛରେ ଆଗେ ପ୍ରଥମେ ବନ୍ଧା ହେଉଥିଲା। ସେ ଗାଁ ସ୍ତ୍ରୀ ଲୋକମାନେ ଯେତେବେଳେ ଆମ କୂଅଙ୍କୁ ପାଣି ନ ଅଗାସନ୍ତି, ସେ ବୁଢ଼ା ଘୋଡ଼ା ଖାଲି ଦେଖିକି ହି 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 ଏ 2-3 ଦିନ ଗଲା ପରେ ଏ ଦିନବେଳେ କ'ଣ କଲେ, ସେ ଘୋଡ଼ାକୁ ନେଇକି ଆମ ବାଡ଼ି ପଛଆଡ଼େ ଗୋଟେ ଆମ୍ବ ତୋଟା ଅଛି, ତା କଡ଼ରେ ଗୋଟେ ବିରାଟ ବର ଗଛ, ବହୁତ ପୁରୁଣା ବର ଗଛ,
ବରଗଛ ଡାଳୁ ସବୁ ଚେର ଶିଅଳ ଉଳିକିରି ମାଟି ଭିତରେ ପୋତି ହେଇଯାଇଥାଏ। ସେଇ ଚେରରେ ଗୋଟାରେ ଘୋଡ଼ା ଦିନବେଳେ ବନ୍ଧା। ଏଇ ସୁଯୋଗରେ ରାଜ ତାର ଲୁଚିକିରି ଦୁଇ ତିନି ଥର ଚଢ଼ିଛି। ରାତିରେ ଖିଆପିଆ ହେଲା, ଆମର କଥାବାର୍ତ୍ତା ହେଇଗଲା, ପ୍ଲାନ୍ ପ୍ରୋଗ୍ରାମ୍ କାଲି ସବୁ ଘୋଡ଼ା ଚଢ଼ା ହେବ। ସମସ୍ତେ ଖରାବେଳେ ଖାଇସାରିକି ଦେବାନିଦ୍ରା ଗଲେ, ଆମେ ଆମ ଅଭିଯାନରେ ବାହାରିଲୁ। ରାଜ ଦୁଇ ତିନିଟା ଗାଈ ପୁରୁଣା ପଘା କେଉଁଠି ଯୋଗାଡ଼ କରିଥିଲା ରଖିଲା, ଗୋଟେ ଲଙ୍ଗଳ ଦୌଡ଼ି ବି ଆଣିଲା, ଆଉ ଆସିଲା ବେଳକୁ ସୋଲା ପାଇଁ ଏଇ ଘୋଡ଼ା ପାଇଁ ଯେଉଁ ସୋଲା ବତୁରା ହେଇଥିଲା ସେଥିରୁ ଗୋଟେ ତାଟିଆରେ ଦୁଇ ଚାରି ମୁଠା ପୁରେଇଲା। ଗୋଟେ ଛିଣ୍ଡା କଥା ପୁରୁଣା କଥା ତାକୁ ବି କାକରେ ଜାକିଲା, ଜାକିକି ଆମେ ଚାଲିଲୁ। ଦୁଇଟା ପଘା ମଝିରୁ ବାନ୍ଧି ଦେଇକିରି ଦୀପକୁ ଝୁଲେଇ ଦେଲା, କରି ଦୁଇଟା ଲୁପ୍ କରିଦେଲା ଗୋଡ଼ ରଖିବା ପାଇଁ, ସେ ପୁରୁଣା କଥାଟାକୁ ତା ଉପରେ ପକେଇଦେଲା। ପକେଇଦେଲା ପରେ ଆଉ ଗୋଟେ ପଘା ତା ବେକରେ ବାନ୍ଧିଲା, ବାନ୍ଧି କହିଲା ଏଇ ଦୌଡ଼ଟା ଧରିକି ତୁ ବସିବୁ। ମୁଁ କହିଲି ହଉ। ଲଙ୍ଗଳ ଦୌଡ଼ଟା ଯେତେବେଳେ ତା ବେକରେ ବାନ୍ଧିବାକୁ ଯାଇଛି, ସେ ଘୋଡ଼ା ହିଁ ହିଁ ହେଇକି ମୁଣ୍ଡ ହଲେଇଲା, ମାନେ ତା ଅନିଚ୍ଛା ପ୍ରକାଶ କଲା, ତା ଆତ୍ମସମ୍ମାନରେ ବାଧା ଆସିଲା। ହେଲା ପଘା ବନ୍ଧା ହେଉଥିଲା, ପଘା ବନ୍ଧା ହେଉଥିଲା, ଏ ପୁଣି ଗୋଟେ କ'ଣ ଗୋଟେ ଦୌଡ଼ି ବାନ୍ଧିଲାଣି ପୁଣି। ଯାଇ ହଉ, ସୋଲା ତ ଖାଇଛି, ବାଧା ଆଉ କେଉଁଠି ଦେଇପାରୁଛି। ରାଜ କହିଲା ତୁ ଗୋଟେ କାମ କର, ଏଇ ବଡ଼ ଚେର ଧରିକିରି ଉପରକୁ ଉଠ, ଉଠିକି ଘୋଡ଼ା ଉପରେ ବସ। ଘୋଡ଼ା ଉପରେ ସେଠୁ ବସିଲି, ଘୋଡ଼ା ଉପରେ ବସିକି ପଘାଟା ତା ଗୋଟେ ପାଖ ବେକରେ ଗୁଡ଼ା ହେଇଥାଏ, ଆରବଟାକୁ ଧରିକି ବସିଲି। ରାଜ ଦୌଡ଼ଟାକୁ ଧରିକିରି ଚାଲିଲା ଆଗେ ଆଗେ, ହେଲା ଚାଲେ ଦୁଇ ଚାରି ଖଣ୍ଡ ବିଲ ପାର ହେଲେ ଆର ପାଖରେ ଗୋଟେ ପଡ଼ିଆ ଅଛି, ଆଜି ପର୍ଯ୍ୟନ୍ତ ମୁଁ ଘୋଡ଼ା ଦୌଡ଼େଇନି, ଆଜି ଘୋଡ଼ାକୁ ଦୌଡ଼ି ନଉ ଚାଲ। ଟୁକୁରୁ ଟୁକୁରୁ ହେଇକି ଭିଡ଼ ଉପରେ ରାଜ ଆଗେ ଆଗେ ଦୌଡ଼ି ଧରିକିରି, ତା ପଛେ ପଛେ ଘୋଡ଼ା ଚାଲିଥାଏ, ମୁଁ ବି ଟଳମଳ ହେଇକିରି ଦୌଡ଼ି ଧରିକି ତା ପିଠି ଉପରେ ବସିଥାଏ। ବର୍ଷା ହେଇକିରି ସେ ହିଡ଼ ମାଟି ଅନଶରିଆ ହିଡ଼ ମାଟି ସବୁ ନରମ ହେଲା। ସେ ଘୋଡ଼ା ଗୋଟେ ଗୋଡ଼ କ'ଣ ହେଲା ଖସିଗଲା, ଖସ୍କା ମାଟି ଯେମିତି ଖସିଯାଇଛି ଘୋଡ଼ା ହେଠୁ ଆଣ୍ଠେଇ ପଡ଼ିଲା। ଘୋଡ଼ା ଯେମିତି ଆଣ୍ଠେଇ ପଡ଼ୁଛି ମୋ ଗୋଡ଼ ଦୁଇଟା ତଳେ ଲାଗିଗଲା, ତଳେ ଲାଗିଗଲା। ମୁଁ ଡରି ମରିକିରି ମୁଁ କହିଲି ଯାଉଛି ତା ମୁଣ୍ଡ ଆଟ ଦେଇକି ପାରି ହେଇଛି। ମୁଁ ସେଠୁ ଆସ୍ତେ ଆସ୍ତେ ତା ମୁଣ୍ଡ ଆଡ଼କୁ ପାରି ହେବାକୁ ତା ମୁଣ୍ଡ ବାଟ ଦେଇକି ଚେଷ୍ଟା କଲି, ଆଉ ଇଞ୍ଚେ ଖଣ୍ଡେ ହେଇଥିଲେ ମୁଁ ପାରି ହେଇଯାଇଥାନ୍ତି। ଘୋଡ଼ା ତା ମୁଣ୍ଡ ପାଖରେ ଗୋଟେ କ'ଣ ଦେଖିକିରି ସିଏ ପୁରା ସବେଗେ ଝାଙ୍କ ଦେଇକିରି ଏକଦମ ଉପରକୁ ଉଠେ। ତ ଆପଣମାନେ ଚିନ୍ତା କରିପାରୁଥିବେ ଘୋଡ଼ା ମୁଣ୍ଡିଆଟା କେଉଁଠି ବାଜିଥିବ। ମୁଁ ପୁରା ଦୁଇ ଫୁଟ ଉପରକୁ ଉଠିକି ମୁହଁ ମାଟିକିରି ସେ ବିଲ ପାଣି କାଦୁଅ ଭିତରେ ଗାଧୁକି ପଡ଼ିଲି। ଗଲା ଘୋଡ଼ା ତର୍କି ହିଁ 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 ହେଇକିରି ଦୌଡ଼ିବା ଆରମ୍ଭ କଲା। ରାଜ ତାକୁ ର ର ର ର ର ର କହୁଛି, ସିଏ କାହିଁ ଶୁଣିବ, ତାକୁ ଗୋସାଳି ନେଲା, ଇଏ ପେଟେଇ ପଇଲା ତାକୁ ପ୍ରାୟ ସେ ଧାନ ବିଲ ଭିତରେ ସାତ ଆଠ ଫୁଟ ଗୋସାଳି ନେଲା, ଗୋସାଳି ନେଇକି କିଛି ବାଟ ପଳେଇଲି। ମୁଁ ଯେତେବେଳେ ଘୋଡ଼ାରୁ ପଡ଼ିଲି ବୋଉଲ ମରିଗଲି ବୋଲି ଗୋଟେ ଚିତ୍କାର କରିଥିଲି। ରାଜୁକୁ ଯେତେବେଳେ ଘୋଷାଡ଼ୁଥିଲା ସିଏ ବି ମରିଗଲି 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 ବୋଲି ଚିତ୍କାର। ଘର ଲୋକ ଆମ ଚିତ୍କାର ତାଙ୍କ କାନକୁ ଗଲା, ସେ କହିଲେ ଗୋଟେ କ'ଣ ହେଲା ଏମିତି ଛୁଆ ଦୁଇଟା କାହିଁ ଚିତ୍କାର କଲେ। ହଉ ଖୁଡ଼ି ବଡ଼ ମା ଦାଦା ଏମିତି ସବୁ ଦୌଡ଼ିକି ଆସିଲେ, ଆସିକି ଦାଦା ଦେଖିଲେ ଘୋଡ଼ା ଯାଇକି ଖଣ୍ଡେ ବାଟରେ ଠିଆ ହେଇଛି, ରୁଆ ଧାନ ଅଧା ବିଲ ନଷ୍ଟ, ଆମେ ଦୁଇ ଜଣ ଠିଆ ହେଇକିରି ପୁରା ପାଣି କାଦୁଅ ବରଡ଼ା ପତ୍ର ପରି ଥରୁଛୁ। ଦାଦା ହେଠୁ ଗୋଟେ ଭଙ୍ଗା ଦତରା ବାଉଁଶ ପଡ଼ିଥିଲା, ସେ ବାଉଁଶଟାକୁ ଉଠେଇକି ଆଗେଇଲେ ଆମ ଆଡ଼କୁ କୁଦି କୁଦିକି ଆସିଲେ। ଏତିକି ବେଳେ କ'ଣ ହେଇଛି, ରାଜ ଆଙ୍ଗୁଳିଟା ପୋଡ଼ିବା ଆରମ୍ଭ କଲା, ଟିକେ ଟିକେ ରକ୍ତ ବାହାରୁଛି। ସେ ଭାବିଲା ବିଲ ଭିତରେ ପଡ଼ିଥିଲେ ଆଉ କିଏ କାମୁଡ଼ିଥିବ, ଏ ହାଉଳି ଖାଇଲା ମୋତେ ସାପ କାମୁଡ଼ି ଦେଇଛି, ମୋତେ ସାପ କାମୁଡ଼ି ଦେଇଛି, ମୋତେ ସାପ କାମୁଡ଼ି ଦେଇଛି। ଏ ସାପ କାମୁଡ଼ିବା କଥା ଶୁଣିକିରି ଦାଦା ଟିକେ ଥମିଗଲେ, ବାଉଁଶଟାକୁ ତଳେ ପକେଇଦେଲେ।
ଖୁଡ଼ି ବଡ଼ ମାଆଙ୍କର ଚିତ୍କାର ହେଲେ ଆମ ପୁଅକୁ ସାପ କାମୁଡ଼ିଦେଲା, ଆମ ପୁଅକୁ ସାପ କାମୁଡ଼ିଦେଲା, ଆମ ପୁଅକୁ ସାପର କାନ୍ଦ ଭଳି ପଡ଼ିଗଲା। ଇଏ ସବୁ ହୋଇଗଲା ଶୁଣିକିରି ଗାଁ ଲୋକ ଦଶ ବାର ଜଣ ଗଦା ହେଇଗଲେ, କ'ଣ ନା ସାହୁ ଘର ପୁଅକୁ ସାପ କାମୁଡ଼ି ଦେଇଛି। ତା ଭିତରେ ମୁକୁରି ଅଜା ଥିଲା। ଏ ମୁକୁରି ଅଜା ଦିନ କେତେ ଏ ସାପ ବିଷଝରା ମନ୍ତ୍ର ସାଧନା କରୁଥିଲା। ସିଏ ଆଇ କହିବା କଥା, ସେ ଯେଉଁଠୁ ଯେଉଁ ଦିନଠୁ ସାଧନା ଆରମ୍ଭ କଲା ସେଇଦିନଠୁ ତା ଘର ଭିତରେ ତା ବାଡ଼ିଆଡ଼େ ଖାଲି ସାପ ବାହାରେ। ସେ ଲାଗି ଆଈ ତାକୁ କ'ଣ କରିଛି, ଲୁଚେଇକି ନେଇକିରି ସେ ପୋଥିକି ନଈରେ ଭସେଇ ଦେଇଛି। ଅଜା ଜାଣିଲା ପରେ ମୁକୁରି ଅଜା ଆଉ ଆଈର ଭୀଷଣ ଝଗଡ଼ା, ସେଇଦିନଠୁ ସେ ଦୁଇ ଜଣଙ୍କର କଥାବାର୍ତ୍ତା ନାହିଁ, କାନ୍ଥ ବାଡ଼କୁ ଅନେଇକି କଥାବାର୍ତ୍ତା, ଖାଇବା ଦେବା ହଉ, ତରକାରୀ ଟିକେ ଦେବା ହଉ, ଆମର ଯିବା ହେଉଛି, ଏଇଭଳିଆ ଚାଲିଥାଏ। ଯାଇ ହଉ ମକୁରି ଅଜାର ଟିକେ ଜ୍ଞାନ ଥିଲା ସାପ ବିଷୟରେ, ସେଇଠୁ ଗଲା ଦେଖେ ଦେଖେ କ'ଣ ହେଇଛି କ'ଣ ହେଇଛି। ସେଇଠୁ ଦେଖିଲା କହିଲା, ନା ମ ଏଟା ସାପ କାହିଁ ହବ, ଏ ସାପର ଦୁଇଟା ଦାନ୍ତ ବସିବା କଥା, ଏଟା ତିନି ଚାରିଟା ଦାନ୍ତ ବସିଛି, ଏ ନିର୍ଘାତ ତା ଆଙ୍ଗୁଳି ମାଡ଼ୁଆ କଙ୍କଡ଼ା ଉପରେ ପଡ଼ିଯାଇଛି, ମାଡ଼ୁଆ କଙ୍କଡ଼ା କାମୁଡ଼ି ଦେଇଛି। ଯାଉ ସମସ୍ତେ ଆଶ୍ୱସ୍ତ ହେଲେ। ଏଇ ପାଖରେ ଆମ ମୂଲିଆ ପାଣୁଆ ସେ ଘୋଡ଼ାକୁ ଧରିବ ବୋଲିକିରି ଆ ଚୁଚୁ ଆ ଚୁଚୁ ଆ ଚୁଚୁ ଆ ଚୁଚୁ କରି ଘୋଡ଼ା ଆଡ଼କୁ ଆଗେଇଲା। ଘୋଡ଼ା ତ କାବା ହେଇକିରି ସବୁ କାଣ୍ଡ କାରଖାନା ଦେଖୁଥିଲା, ସେ ପାଣୁଆ ଯେମିତି ତା ଆଗରୁ ତା ଆଡ଼କୁ ଆଗେଇଛି ଆ ଚୁଚୁ କରିକିରି, ସେ ଅଦ୍ଭୁତ ଶବ୍ଦ ଶୁଣିକିରି ସେ ଗୋଟେ ଡିଆଁ ମାରିକି ଉଭା। ଦାଦା ତ ରାଗିକି ଥିଲେ, କେବେ ଆବେ ତୋ ଚଉଦ ପୁରୁଷରେ କିଏ ଘୋଡ଼ା ଧରିଥିଲେ, ଏଟା ଗାଈ ନା ବାଛୁରୀ, ଆ ଚୁଚୁ କରି ଘୋଡ଼ା ଧରିବାକୁ ଯାଉଛୁ, ଯା ଘୋଡ଼ାକୁ ଧରିକି ଆଣିବୁ ନହେଲେ ତୋ ଖାଇବା ବନ୍ଦ। ତାପରେ ଘରକୁ ଫେରିଲୁ। ଅନୁମାନ କରୁଥିବେ ଆମ ଦୁଇ ଜଣଙ୍କର ସେଦିନ ରାତିର ଅବସ୍ଥା କ'ଣ ହେଇଥିବ। ତାପରେ ମୋର ଗୋଟେ ବର୍ଷ ପୁରା ଗାଁକୁ ଯିବା ବ୍ୟାନ୍। ରାଜ ଆର ସପ୍ତାହରେ ତାକୁ ଡେସ୍ପାଚ୍ କରିଦିଆଗଲା ସହରକୁ ଆମ ଘରକୁ, ସେଇଠି ରଖିକି ପାଠ ପଢ଼ିବ। ସେଇଦିନଠୁ ଆମ ଦୁଇ ଜଣଙ୍କୁ ଏକା ଏକା ଗାଁକୁ ଯିବା ପୁରା ମନ। ହେଲା ଛୁଆବେଳର ମୋର ଘୋଡ଼ା ଚବା ଚଢ଼ା ଗପ। ଆଉ ଗୋଟେ ଗପ, ବୁଢ଼ା ବୟସରେ ଥରେ ଘୋଡ଼ା ଚଢ଼ିଥିଲି, ସେ ଗପ ଆଉ ଦିନେ ଆପଣମାନଙ୍କୁ ଶୁଣେଇବି। ନମସ୍କାର।